ଭୁଲରେ ବି ଫ୍ରିଜ ଉପରେ ରଖନ୍ତୁନି ଏହି ପାଞ୍ଚଟି ଜିନିଷ, ବିଗିଡ଼ିଯିବ ଆପଣଙ୍କର ଘରର ବାସ୍ତୁ, ଭୋଗିବେ ଯମ ଯନ୍ତ୍ରଣା, ଘରେ ଲାଗି ରହିବ ଅଶାନ୍ତି, ଅଯଥାରେ ଖର୍ଚ୍ଚ ହେବ ଟଙ୍କା। ଫ୍ରିଜ ଉପରେ ଖାଲି ଥିବାରୁ ଲୋକମାନେ ଅଯଥା ଜିନିଷ ସବୁ ରଖିଦିଅନ୍ତି, କିନ୍ତୁ ଏହି ଛୋଟ ଭୁଲ ଆପଣଙ୍କୁ କାଙ୍ଗାଳ କରିଦେଇପାରେ। ଏହା ଆପଣଙ୍କ ଘରର ବାସ୍ତୁ ଦୋଷକୁ ବିଗାଡ଼ିବା ସହ ଘରେ ନକାରାତ୍ମକ ଶକ୍ତି ପ୍ରବେଶ ପାଇଁ ବାଟ ଫିଟାଇଥାଏ। ଯେମିତି ଗ୍ୟାସକୁ ନିଆଁ ଓ ଚୁମ୍ବକକୁ ଲୁହା ଆକର୍ଷିତ କରେ, ସେମିତି ଆପଣଙ୍କ ଘରକୁ ମାଡ଼ି ଆସେ ଦୁର୍ଭାଗ୍ୟ। ତେଣୁ ବାସ୍ତୁଶାସ୍ତ୍ରରେ ଘରର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀକୁ ନେଇ ମଧ୍ୟ ଅନେକ ଲେଖା ରହିଛି। ଘରର ସମସ୍ତ ସାମଗ୍ରୀ କେଉଁ ସ୍ଥାନରେ କଣ ରହିବା ଆବଶ୍ୟକ ଆଉ କଣ ରହିବା ଅନାବଶ୍ୟକ, ଏଭଳି ଅନେକ କିଛି। ବାସ୍ତୁ କୁହେ ଯେ ଫ୍ରିଜ ଉପରେ ପାଞ୍ଚଟି ଜିନିଷ କଦାପି ରଖିବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ଘରେ ନକାରାତ୍ମକ ଶକ୍ତି, ଆର୍ଥିକ କ୍ଷତି ଓ ସ୍ୱାସ୍ଥ୍ୟ ସମସ୍ୟା ମାଡ଼ି ଆସିଥାଏ। ଘରେ ଶାନ୍ତି, ଖୁସି, ସ୍ୱାସ୍ଥ୍ୟ ଓ ଧନ ବଜାୟ ରଖିବା ପାଇଁ ବାସ୍ତୁଶାସ୍ତ୍ରର କିଛି ନିୟମ ପାଳନ କରିବା ଅତ୍ୟନ୍ତ ଜରୁରୀ। ବାସ୍ତୁ ଅନୁସାରେ ଆମ ଘରର ପ୍ରତ୍ୟେକ ବସ୍ତୁ ଏକ ଶକ୍ତି ସଞ୍ଚାର କରେ। ଯଦି ସେହି ଶକ୍ତି ସକାରାତ୍ମକ ହୋଇଥାଏ, ତେବେ ଆମ ଜୀବନରେ ଖୁସି ଆସିବ ଓ ଯଦି ଏହା ନକାରାତ୍ମକ ହୋଇଥାଏ, ତେବେ ସମସ୍ୟା ସୃଷ୍ଟି ହେବ। ସେଥିପାଇଁ ଆମେ ଜିନିଷଗୁଡ଼ିକୁ କେଉଁଠି ରଖିବୁ ସେ ବିଷୟରେ ଭଲ ଭାବେ ଚିନ୍ତା କରିବା ଉଚିତ। ଅନେକ ଲୋକ ଫ୍ରିଜ ଉପରେ ଖାଲି ସ୍ଥାନ ପାଇଲେ ସେଠାରେ ବିଭିନ୍ନ ଜିନିଷ ରଖିଦିଅନ୍ତି। ତଥାପି କୁହାଯାଏ ଯେ ଫ୍ରିଜ ଉପରେ କିଛି ଜିନିଷ ରଖିବା ଦ୍ୱାରା ବାସ୍ତୁଦୋଷ ହୁଏ। ତେବେ ଆସନ୍ତୁ ଜାଣିବା ସେସବୁ ସାମଗ୍ରୀ ଫ୍ରିଜ ଉପରେ ରଖିଲେ କଣ ଘଟିଥାଏ। ପ୍ରଥମ ହେଲା ଟଙ୍କା କିମ୍ବା ମୂଲ୍ୟବାନ ଜିନିଷ। ଫ୍ରିଜ ଉପରେ ଟଙ୍କା, ସୁନା ଓ ରୂପା ଭଳି ମୂଲ୍ୟବାନ ଜିନିଷ ରଖିବା ଉଚିତ ନୁହେଁ, କାରଣ ବାସ୍ତୁ ଅନୁସାରେ ଫ୍ରିଜକୁ ଅଗ୍ନି ଉପାଦାନ ଭାବରେ ବିବେଚନା କରାଯାଏ। ଧନ, ସ୍ଥିରତା ଓ ଶାନ୍ତିର ସଂକେତ। ଏଗୁଡ଼ିକୁ ଏକାଠି ରଖିବା ଦ୍ୱାରା ଆର୍ଥିକ ସ୍ଥିରତା ବାଧାପ୍ରାପ୍ତ ହୋଇପାରେ। ଘରେ ଆୟ ହ୍ରାସ ଏବଂ ଖର୍ଚ୍ଚ ବୃଦ୍ଧି ଭଳି ସମସ୍ୟା ଦେଖାଦେଇପାରେ। ସେମିତି ଔଷଧ। ଔଷଧ ରୋଗ ଓ ସମସ୍ୟାର ସଂକେତ। ଫ୍ରିଜରେ ରଖିବା ଦ୍ୱାରା ଘରେ ନକାରାତ୍ମକ ଶକ୍ତି ବୃଦ୍ଧି ପାଏ। କେବଳ ସ୍ୱାସ୍ଥ୍ୟ ସମସ୍ୟା ବଢିବ ନାହିଁ, ମାନସିକ ଚାପ ମଧ୍ୟ ବଢିବ। ସେଥିପାଇଁ ଔଷଧଗୁଡ଼ିକୁ ସର୍ବଦା ଫ୍ରିଜରେ ନୁହେଁ, କୌଣସି ସୁରକ୍ଷିତ ସ୍ଥାନରେ ରଖିବା ଉଚିତ। ମାଛ ଆକ୍ୱାରିୟମ। ଅନେକ ଲୋକ ଘରେ ସାଜସଜା ପାଇଁ ଆକ୍ୱାରିୟମ ବ୍ୟବହାର କରନ୍ତି, କିନ୍ତୁ ବାସ୍ତୁ ଅନୁସାରେ ଆକ୍ୱାରିୟମ ଜଳ ଉତ୍ପାଦନର ପ୍ରତୀକ, ଯେତେବେଳେ କି ଫ୍ରିଜ ଅଗ୍ନି ଉତ୍ପାଦନର ପ୍ରତୀକ। ପାଣି ଅଗ୍ନିର ସଂଘର୍ଷ ଶକ୍ତି ଅସନ୍ତୁଳନ ସୃଷ୍ଟି କରେ। ଏହା ଆର୍ଥିକ ସ୍ଥିତି, ପାରିବାରିକ ବିବାଦ ଓ ଚାପ ଭଳି ସମସ୍ୟା ସୃଷ୍ଟି କରିପାରେ। ସେଥିପାଇଁ ଫ୍ରିଜ ଉପରେ ଆକ୍ୱାରିୟମ ରଖିବା ଉଚିତ ନୁହେଁ। ପୁରୁଣା କିମ୍ବା ଭଙ୍ଗା ଜିନିଷ। ବାସ୍ତୁ ଅନୁସାରେ ଫ୍ରିଜ ଉପରେ ଅଦରକାରୀ ଇଲେକ୍ଟ୍ରୋନିକ୍ସ, ଭଙ୍ଗା ବାସନ କିମ୍ବା ଅଦରକାରୀ ଜିନିଷ ରଖିବା ଭଲ ନୁହେଁ। ଏଗୁଡ଼ିକ ଘରେ ନକାରାତ୍ମକ ଶକ୍ତି ବୃଦ୍ଧି କରେ। ଫଳସ୍ୱରୂପ ପରିବାର ସଦସ୍ୟଙ୍କ ବିକାଶ ବାଧାପ୍ରାପ୍ତ ହୋଇପାରେ ଓ ଘରେ ସର୍ବଦା ବାଧା ସୃଷ୍ଟି ହେବ। ତେଣୁ ଭଙ୍ଗା ଜିନିଷଗୁଡ଼ିକୁ ତୁରନ୍ତ ବାହାର କରିଦେବା ଭଲ। ଚୁଲି କିମ୍ବା ମାଇକ୍ରୋୱେଭ। ଅନେକ ଲୋକ ସୁବିଧା ପାଇଁ ଫ୍ରିଜ ଉପରେ ମାଇକ୍ରୋୱେଭ ରଖନ୍ତି, କିନ୍ତୁ ବାସ୍ତୁ ଅନୁସାରେ ଏହା ଠିକ୍ ନୁହେଁ। ଅଗ୍ନି ଉତ୍ପାଦନ ବୃଦ୍ଧି ପାଇବା ଦ୍ୱାରା ଘରେ କ୍ରୋଧ, କଳହ ଓ ଚାପ ଆହୁରି ବଢିଯାଏ। ପରିବାରରେ ଅସନ୍ତୁଳନ ବିଗିଡ଼ିଯାଏ। ସାମଗ୍ରିକ ଭାବେ ଫ୍ରିଜରେ ଜିନିଷ ରଖିବା ସମୟରେ ଭଲ ଭାବେ ଚିନ୍ତା କରିବା ଉଚିତ। ସଠିକ ବାସ୍ତୁ ନିୟମ ପାଳନ କଲେ ଘରେ ଶାନ୍ତି, ସ୍ୱାସ୍ଥ୍ୟ, ଆର୍ଥିକ ସ୍ଥିରତା ଏବଂ ପାରିବାରିକ ଏକତା ସୁନିଶ୍ଚିତ ହୋଇପାରିବ। ବ୍ୟୁରୋ ରିପୋର୍ଟ, ବିଏନ୍ଏସ୍ ଲାଇଭ୍।